ଏହି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଶାସନ ଗାଁର ଅକ୍ଷୟ ମଲ୍ଲିକ ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ କାନ୍ଥ ଉପରେ ତିନି ଝିଅଙ୍କ ବୋଝ, ସେମାନଙ୍କ ଲାଳନ ପାଳନଠୁ ଆରମ୍ଭ କରି ପାଠପଢ଼ା ସବୁ ଦାୟିତ୍ୱ ତୁଲାଉଛନ୍ତି ଅକ୍ଷୟ। ବଡ଼ ଝିଅକୁ ବାହା ଦେବା ପରେ ଦୁଇ ଝିଅଙ୍କ ପାଠପଢ଼ା ଚାଲିଛି। ଏମିତିରେ ଜୀବନର ଗତିପଥରେ ଅକ୍ଷୟଙ୍କ ପାଇଁ ବାଧା ସାଜିଛି ରୋଗ। ତିନି ବର୍ଷ ହେବ କିଡ୍ନୀ ରୋଗରେ ଛଟପଟ ହେଉଛନ୍ତି। ଚିକିତ୍ସାରେ ଜମିବାଡ଼ି ସବୁ ବିକ୍ରି କରିସାରିଲେଣି। ଏବେ ପାଖରେ ଆଉ ସମ୍ବଳ ନାହିଁ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରିବେ। ବାପାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଲାଗି ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଦୁଇ ଝିଅ। ଆଖିକି ଦେଖାଯାଉନି, କିଡ୍ନୀ ନଷ୍ଟ, ପାରାଲିସିସ ଗୋଟେ ଅଙ୍ଗ, ସମ୍ପତ୍ତି ବାଡ଼ି ଯାଇଥିଲା ବିକ୍ରି କରିକି ଚିକିତ୍ସା କରାଇ ସାରିଲିଣି, ଆଉ ହେଲାନି। ଯେତେବେଳେ ଚାହୁଁଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଲେ ମୁଁ ନିଜେ ଚଳିପାରନ୍ତି, ପିଲା ଦୁଇଟା ପାଠ ପଢ଼ିପାରନ୍ତି। କିଡ୍ନୀ ଲିଭର ଆଗରୁ ଚିକିତ୍ସା ହେଉଥିଲେ, ଜାଗା ବାଡ଼ି ଯେତେ ଥିଲା ସବୁ ବିକି ଦେଇ ଚିକିତ୍ସା ହେଉଥିଲେ। ଏବେ ତ ନିଜେ ଖାଇବାକୁ ପାଉନି, କେମିତି ପରିବାର ସବୁବେଳେ ଚଳୁଛି, ମାଗି ଯାଉଛି, ଆଉ କ'ଣ ଖାଉନି। ଓଡ଼ିଆ ଖାଲି ଓଡ଼ିଆ ପାଇଁ ଖାଇ ମିଳୁନି ସବୁବେଳେ। ସରକାର କିଛି ସାହାଯ୍ୟ କଲେ ବାପାଙ୍କୁ ହସ୍ପିଟାଲ ଦେଖିପାରୁ, ଆମେ ବି ପାଠ ପଢ଼ିପାରୁ। ସରକାରୀ ସହାୟତା କହିଲେ ମାସିକ 15 କିଲୋ ଚାଉଳରେ ଚଳିବା ଭାରି କଷ୍ଟ। ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଉପାସ ରହିଥାନ୍ତି। ଗୋଟିଏ ପଟେ ଅକ୍ଷୟଙ୍କର ଶରୀର ଅସୁସ୍ଥତା, ଆଉ ଗୋଟିଏ ପଟେ ଦୁଇ ଝିଅଙ୍କୁ ଭବିଷ୍ୟତ କଥା ଚିନ୍ତା କରିଛି। ଏବେ ଆହୁରି ଚଳିବା କଷ୍ଟକର ହୋଇପଡ଼ିଛି। ଯଦି ପ୍ରଶାସନ କିଛି ସାହାଯ୍ୟ କରନ୍ତେ ଅକ୍ଷୟଙ୍କ ଚିକିତ୍ସା ହୋଇପାରନ୍ତା ବୋଲି ପଡ଼ୋଶୀ କହିଛନ୍ତି। ସେପଟେ ଆଳି ବିଡିଓ କହିଛନ୍ତି ତଦନ୍ତ କରି ସାହାଯ୍ୟ ଯୋଗାଇ ଦେବୁ। ତ 3 ବର୍ଷ ହେଲା ତାଙ୍କର ଘରେ ପଡ଼ିଛନ୍ତି, ଯେଉଁ ଧନ ସମ୍ପତ୍ତି ତାଙ୍କ କତିରେ ଜମିବାଡ଼ି ଥିଲା ସବୁ ବିକ୍ରି ଟିକ୍ରି କରିକି ଖର୍ଚ୍ଚ କଲାପରେ ମାଗି ଯାଇଛି ଆଣିକରି ଚଳୁଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ରାସନ ପାଣି ଦେଉଛନ୍ତି ସିଏ ବି ମାସକ ଭରି ହେଉନାହିଁ। 3 ଜଣ ପରିବାର, 2ଟି ଝିଅ ପଢ଼ୁଥିଲେ ସିଏ ବି ବନ୍ଦ ହୋଇକି ରହିଛନ୍ତି, ଆଉ କ'ଣ କରିବେ? ସେମାନଙ୍କ ପାଖରେ କିଛି ନାହିଁ। ଯଦି ସରକାରଙ୍କ ତରଫରୁ କିଛି ମିଳେ ତାହେଲେ ସେମାନେ ଉପକୃତ ହୁଅନ୍ତେ। ଏଥିରେ ଅବଗତ ନ ଆପଣ ଯଦି କହୁଛନ୍ତି ଆମେ ତାର ଇନକ୍ୱାରି କରି ଦେଖିଦେବୁ। ଯଦି ସେ ପ୍ରକୃତରେ କୌଣସି ମାନେ ରୋଗରେ ଥିବେ, ତାଙ୍କର ସାହାଯ୍ୟ ଦରକାର ହେଉଥିବ, ତାହେଲେ ଆମେ ନିଶ୍ଚିତ ରେଡ଼କ୍ରସ କିମ୍ବା ଅନ୍ୟ ସାହାଯ୍ୟ ପାଇଁ ଲେଖିବୁ। ରୋଗରେ ପଡ଼ି ସ୍ତ୍ରୀ ଚାଲିଗଲେ, ଦୁଇ ଝିଅଙ୍କ ବୋଝ ପଡ଼ିଲା ବାପା ଉପରେ। ହାରିଲେ ନାହିଁ ଅକ୍ଷୟ, ପୁଣି ଅଣ୍ଟା ସଳଖି ଚାଲିଲା ବେଳକୁ ଆଉ ଗୋଟିଏ ବିପଦ ମାଡ଼ି ଆସିଲା। ଏମିତିରେ ପ୍ରଶାସନ ସହଯୋଗ କଲେ ପୁଣି ହସି ଉଠନ୍ତା ଅକ୍ଷୟଙ୍କ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ କମଲ ଲୋଚନ ଗିରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।